ଯାହାଙ୍କର ସାତ ସ୍ୱରରୁ ଅନୁରଣ ଯୁକ୍ତ ଧ୍ୱନି ନିର୍ଗତ ହେଉଛି, ଯେଉଁ ଧ୍ୱନିରେ ଆସୁଛି ବଂଶୀ ସ୍ୱର, ଯେଉଁ ଧ୍ୱନିରେ ଉଜାଡ଼ି ବହୁଛି ଯମୁନାର ଛଳ ଛଳ ଧାରା, ଯେଉଁ ଧ୍ୱନିରେ ପ୍ରବାହିତ ହେଉଛି ନଦୀର କୁଳୁକୁଳୁ ଶବ୍ଦ, ସେଇ ଧ୍ୱନି ବାଦକ ସିନ୍ଥେସାଇଜର ବାଦକ ଶ୍ରୀ ସୁଶୀଲ ବେହେରା ନିଶ୍ଚିତ ଭାବରେ ଧନ୍ୟ। আজি অলরাউন্ডর জনে অলরাউন্ডর কলাকার হিসাবে যে ସବୁଆଡ଼େ ସୁପରିଚିତ ସୁଦୂର ଖୋର୍ଦ୍ଧାରୁ ଆସିଛନ୍ତି, ତାଙ୍କୁ ଟିକେ କରତାଳି ଜଣାଇକରି ସ୍ୱାଗତ କରିବା। ଆଉ ଜଣେ ହେଉଛନ୍ତି ବାଦ୍ୟଯନ୍ତ୍ରର ମୂର୍ଦ୍ଧନ୍ୟ ପ୍ରତିଭା ସୁନ୍ଦର ତବଲା ବାଦ୍ୟକାର ଶ୍ରୀ ଗୋପୀନାଥ ବାବୁ, ନିଶ୍ଚିତ ଭାବରେ ସୁଦୂର ପୁରୀରୁ ଆସିଛନ୍ତି, ତେଣୁ ଆମେ ତାଙ୍କୁ ଟିକେ କରତାଳି ଜଣାଇ ସ୍ୱାଗତ କରିବା। ଏବଂ ଅନ୍ୟାନ୍ୟ କଳାକାରମାନେ ଯେଉଁମାନେ ଓଡ଼ିଶାର ଅନେକ ଜିଲ୍ଲାରୁ ବିଭିନ୍ନ ଗ୍ରାମରୁ ବିଭିନ୍ନ ପୀଠରୁ ଆସିଛନ୍ତି, ମା ବୀଣାପାଣିଙ୍କର ଆଶୀର୍ବାଦ ନେଇ ଆସିଛନ୍ତି ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ, ଭଜନ ସେବା ଯୋଗାଇବା ପାଇଁ। ତେଣୁ ସେହି ଭଜନ ସେବକ ଦୃଷ୍ଟିହୀନ କଳାକାର ଭାଇମାନଙ୍କ ପାଇଁ ଆଉ ଗୋଟିଏ କରତାଳି ଆଶା କରିବେ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଯିବା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ। ଏହି ତେଣୁ ମୁଁ ଡାକିବି ଏହି ପର୍ଯ୍ୟାୟର କଣ୍ଠଶିଳ୍ପୀ ଆମର ଶ୍ରୀ ଅନାମ ବାବୁ। ଅନାମ ବାବୁଙ୍କ କଣ୍ଠରୁ ଶୁଣିବା ଏକ ସୁନ୍ଦର ଭକ୍ତି ସଙ୍ଗୀତ। ଅନୁକୂଳୀ ଦର୍ଶକ ବନ୍ଧୁ ଏକ ଜୋରଦାର କରତାଳି ଦେଇକରି ସ୍ୱାଗତ କରିବେ। ଆଶା କରିବି ଯିଏ ଥିଲେ ଯେତିକି ଥିଲେ ଆଉ ଯେଉଁମାନେ ଚାଲି ଯାଇଛନ୍ତି ଫେରି ଆସନ୍ତୁ, ଏବଂ ଯେଉଁମାନେ ଆସିନାହାନ୍ତି ଆପଣଙ୍କ ଯେତେ କାମ ଥାଉ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଟିକେ ଦେଖି ଯାଆନ୍ତୁ, ସେମାନଙ୍କ ପ୍ରତିଭା ଏବଂ ସେମାନଙ୍କୁ କିଛି ଅନୁକମ୍ପାର କିଛି ହୃଦୟର ସମବେଦନା ଜଣାଇକରି ଯାଆନ୍ତୁ, କିଛି ସାହାଯ୍ୟ କରିକରି ଯାଆନ୍ତୁ। ଏହି ନିବେଦନ ସହିତ ମୁଁ ପରବର୍ତ୍ତୀ ଶିଳ୍ପୀ ଅନାମ ବାବୁଙ୍କୁ ନିବେଦନ କରିବି ସେ ଭଜନ ପରିବେଷଣ କରିବେ। ଗୋଟେ ଛୋଟ କରତାଳି ସହିତ ଛୋଟିଆ हेलो, जय जगन्नाथ, नमस्कार दर्शक। नवल नवल